Hi guys, Jay Jagannath. Welcome my YouTube channel Life of Jyoti. ତ ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓ। ତ ଆମେ ଆସିକି ପହଞ୍ଚାଇଛୁ ପତ୍ରାପୁଳ କାଳୀ ମନ୍ଦିର। ଅଛନ୍ତି ଡ୍ୟାନ୍ସ କୁଇନ୍ ଭାସ୍ୱତୀ ଆଉ ପୁରା ଆମ ଫ୍ୟାମିଲି ଆସିଛି। ତ ମାଆଙ୍କ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। କତରାପୁର ମା ଦକ୍ଷିଣେଶ୍ୱରଙ୍କ କାଳୀଙ୍କ ମନ୍ଦିର ଭାରି ପ୍ରସିଦ୍ଧ। ଆଉ ଦେଖିପାରୁଥିବେ, ଏଠି କାଳୀ ଠାକୁର ବି ତିଆରି ହେଉଛନ୍ତି। ତ ଚାଲନ୍ତୁ, ଏବେ ମାଆଙ୍କ ପାଇଁ କିଛି ଭୋଗରାଗ ନେବା। ଆମ ସାଙ୍ଗରେ ଅଛନ୍ତି ଆମ ସାଗର ଭାଇ। ଭାଇ, ଭୋଗ କେତେ କେତେ? 100। କ'ଣ କ'ଣ ଦେଉଛନ୍ତି? ନଡ଼ିଆ, କଦଳୀ, ସବୁ ଭେରାଇଟି ଲାଗିଛି ମାଙ୍କ ଯାହା ଲାଗେ। ଆଉ ଦେଇଦିଅନ୍ତୁ 100 ଟଙ୍କା। ଭୋଗରାଗ ଆମେ ନେଇକି ପଳେଇ ଆଇନୁ। ଏବେ ଚାଲନ୍ତୁ, ମାଆଙ୍କ କତିକି ଯିବା, ଦର୍ଶନ କରିବା। ଏ ଦି ଜଣ ଦେଖନ୍ତୁ, ଖାଲି ଛିଡ଼ା ହେଇକି ଗପୁଛନ୍ତି। ଏଇ ଓଇ, ଦର୍ଶନ କରିବନି କି? କରିକି ଆସିଲେଣି, ଖାଲି ଗପ ତ। ତ ମାଆଙ୍କ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମାଆଙ୍କର ବହୁତ ପୁରୁଣା ଆଦ୍ୟ ମନ୍ଦିର ଆଉ ଲୋକେସନଟାକୁ ବି ଆପଣମାନେ ଦେଖିପାରୁଥିବେ। ଆଉ କାଳୀ ପୂଜା ପାଇଁ ବି ଏଠି ଜୋରଦାର ପ୍ରସ୍ତୁତି ପୁରା ଚାଲିଛି। ଦେଖିପାରୁଥିବେ ଆପଣମାନେ, କେଉଁ ଭଳିଆ ପ୍ରସ୍ତୁତି ଚାଲିଛି ଏଠି। ଆଉ ସେପଟେ ରହିଲା ଆମର ଶିବ ଆଉ ଶନି ମନ୍ଦିର, ଏପଟେ ଭୋଗରାଗ ସାମଗ୍ରୀ ଦୋକାନ, ଆଉ ଏପଟରେ ବି ଆମର ମଣ୍ଡପ ଅଛି, ବାହାଘର କରିପାରିବେ ଯିଏ ଆସିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ମାଆଙ୍କର ପୂଜା ପାଇଁ ଫୁଲ ବି ମିଳୁଛି, ମୁକୁଟ ବି ଅଛି, ମାଆଙ୍କ ଉପରେ ଆପଣମାନେ ଚଢ଼େଇ ପାରିବେ। ତ ଆମର ପୂଜା ଚାଲିଛି ଭିତରେ। ତ ଏବେ ମାଆଙ୍କର ଆଳତି ଚାଲିବ। ମାନେ ମାଆଙ୍କ ପାଖରେ ପୂଜା ସରିଲା। ଏବେ ଯାଉଛୁ ଆମେ ଶିବ ମନ୍ଦିର ଆଉ ଶନି ମନ୍ଦିର କତି। ଇଏ ହେଉଛନ୍ତି ଆମ ଶିବ ମନ୍ଦିର। ତ ସାଙ୍ଗମାନେ, ଇଏ ହେଉଛନ୍ତି ବାବା ଶନୀଶ୍ୱରଙ୍କ ମନ୍ଦିର, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ଶିବନନା ଆସିକି ମାଆଙ୍କ କତିରେ ଦର୍ଶନ ପାଇଁ ପହଞ୍ଚି ଯାଇଛନ୍ତି। ନମସ୍କାର। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ଶିବନନାଙ୍କ ସହ ଝିଅର ଏକ ଭିଡ଼ିଓ ହେବ ବୋଲି କାର୍ଯ୍ୟକ୍ରମ ପ୍ରସ୍ତୁତି ଚାଲିଛି। ସେ ଆମର ଡ୍ୟାନ୍ସ କୁଇନ୍ ଭାସ୍ୱତୀର ତାର ଡ୍ୟାନ୍ସ ଦେଖନ୍ତୁ ଏବଂ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ଶିଖ ଆଉ ଭଲ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ କରିବେ ତମ ଚ୍ୟାନେଲକୁ। Life of Jyoti. Life of Jyoti blog ନା? ଆଜ୍ଞା। ହଁ। ଯାହା ଆମର life of Jyoti blog channel ତାଙ୍କର, ଆଉ ତାଙ୍କୁ ବି ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ ଆଉ ଉଠି ଯାଆନ୍ତୁ। ସମସ୍ତଙ୍କୁ ଲାଇକ୍ ଦେଇଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାର ମାନେ ପ୍ରତ୍ୟେକ କୋଣ ଅନୁକୋଣରୁ ଯାହା ସବୁ ଘଟଣା ଘଟୁଛି, ଆମ ଭାଇମାନେ ସବୁ ତାକୁ ମାନେ ଆପଣମାନଙ୍କ ମାଧ୍ୟମରେ ପହଞ୍ଚଉଛନ୍ତି। ତେଣୁ ନିଶ୍ଚିନ୍ତ ଏଇଟା ଖୁସିର କଥା, ସୁଖର କଥା। ତେଣୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଶିବନନାଙ୍କ ଆଶୀର୍ବାଦ ନେଇକି ଆମେ ଯାଉଛୁ ଘରକୁ। ଆମର ଝିଅକୁ ବି ଆଶୀର୍ବାଦ ମିଳିଗଲା ତା ଚ୍ୟାନେଲ୍ ପାଇଁ। ଆପଣ ଯଦି ଆସିବାକୁ ଚାହିଁବେ, ଆସିପାରିବେ। ଲୋକେସନ୍ ହେଉଛି ଆମର ପାଣିକୋଇଲି ସାହାପୁର ବ୍ରିଜ୍ ସାଇଡ଼୍ରେ। ମୁଁ ଚାଲନ୍ତୁ, ଗଲାବେଳେ ଦେଖେଇଦେବି। ଏବେ ଆମେ ବାହାରି ପଳେଇ ଆଇଲୁ ମାଆଙ୍କ କତିରୁ। ମାନେ ଆମର କାଳୀ ମନ୍ଦିରକୁ ଯିବାର ଲୋକେସନ୍ ହେଉଛି ଏଇ ଯେଉଁ ବ୍ରିଜ୍, ଏଇ ଯେଉଁ ବ୍ରିଜ୍ରୁ ଏଇ ଯେଉଁ ରାସ୍ତାଟା ଗଡ଼ିଛି, ଏଇ ବାଟେ ଦେଇକି ଆମର ଯିବେ। ଏଇଟା ରହିବ ହାଟ, ସାଇଡ଼୍ରେ ରହିବ ନଦୀ ଆଉ ଏଠି ରହିବ ଆମର ହନୁମାନ ମନ୍ଦିର। ଯେଉଁ ହନୁମାନ ମନ୍ଦିରରେ ଆମେ ଟିକେ ଦର୍ଶନ କରିବୁ ଆଉ ଝିଅର ଗୋଟେ ଭିଡ଼ିଓ ହବ। ଗାଡ଼ି ଏଇଠି ରଖିଦେଲୁ, ଆମେ ଚାଲି ଚାଲିକି ଯାଉଛୁ ଏବେ ମନ୍ଦିର। ତ ଆମେ ଆସିକି ପହଞ୍ଚି ଯାଇଛୁ ବାବା ବଜରଙ୍ଗବାଲିଙ୍କ ପୀଠରେ। ତ ଏପଟେ ଆମର ହନୁମାନଙ୍କ ମନ୍ଦିର, ଏପଟେ ଆମର ମନ୍ଦିର ଅଛି। ଭାଗବତ ପଢ଼ା ଚାଲିଛି ଆଉ ଭିତରେ ବି ଆମର ଆହୁରି ଠାକୁର ଅଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠିକାର ଜଣେ ସାଧୁସନ୍ଥ ଆଉ ଏଠି ଆମର ଅଛନ୍ତି ଦାରୁ ବ୍ରହ୍ମ, ଦେଖିପାରୁଥିବେ। ତ ସାଙ୍ଗମାନେ, ଲୋକେସନଟା ଦେଖିପାରୁଥିବେ, ମନ୍ଦିରଟି ଆମର ନଈ କୂଳରେ ଅଛି। ସେ ମାନେ ଜଙ୍ଗଲ ଭିତରେ ବି ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ମନ୍ଦିର ବି ଅଛି, ମାଆଙ୍କ ମନ୍ଦିର। ସରିଲା, ବାବା ବଜରଙ୍ଗବାଲିଙ୍କ ପାଖରୁ ଆମେ ଯାଉଛୁ। ଲୋକେସନରେ ଆମ ଝିଅର ଗୋଟେ ଭିଡ଼ିଓ ହବ ନଈ କୂଳରେ ବାପୁନ ଭାଇ। ବାପରେ ବାପ, କି ଖସଡ଼ା ରାସ୍ତା! ଏ ଦେଖିକି ଆସିବ ରେ ସବୁ। ତ ଏଠି ସାଙ୍ଗମାନେ, ଆମର ଯେଉଁ ହାଟ ବସେ ଏଠି, ଶାହପୁର ହାଟ ଏଟାକୁ କୁହନ୍ତି। ଏଟା ଶାହପୁର ବ୍ରିଜ୍। ତ ଏଇ ଯେଉଁ ରାସ୍ତାଟା ଯାଇଛି ଆମର, ସେଇ ରାସ୍ତାଟା ଆମର ମାଆଙ୍କ ମନ୍ଦିରକୁ ଯାଇଛି। ତ ଏଇ ଲୋକେସନରେ ଆମର ଭିଡ଼ିଓ ଷ୍ଟାର୍ଟ ହେବ। ସମସ୍ତେ କହିଲେ ଗାଡ଼ି ଯାଉଛି, ଭିଡ଼ିଓ ଏଇଠି ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ପୁରା କରିବେ। ରେଡ଼ି? ପୁରା ଜବରଦସ୍ତ ଚାଲିଛି ପ୍ରୋଗ୍ରାମ। ଏଠି ଗୋଟେ ଭିଡ଼ିଓ ସରିଲା, ଏଠି ନଈ କୂଳରେ ଆଉ ଗୋଟେ ହେବାକୁ ଯାଉଛି। ବାପୁନ ଭାଇ, କ'ଣ କୁହନ୍ତୁ? ଭାଇଙ୍କର ବି ଇଚ୍ଛା ଗୋଟେ ଚ୍ୟାନେଲ ଖୋଲିବାକୁ, କିନ୍ତୁ କ'ଣ ହେବ, ପ୍ରେସର। ତାଙ୍କର ଭିଡ଼ିଓ କ୍ୟାମେରା ସିଷ୍ଟମ୍ ଅଛି। ଯଦି କାହାର ଭିଡ଼ିଓ କ୍ୟାମେରା ସିଷ୍ଟମ୍ ଦରକାର, କହିବେ ଆମର ଚ୍ୟାନେଲରେ। ତ ଏଇଠି ଆମର ଭିଡ଼ିଓଟା ହେବ ନଈ କୂଳରେ। ନଈରେ ସାଙ୍ଗମାନେ ଦେଖିପାରୁଥିବେ କି ପାଣି। ଏବେ ସଇଲା, ତ ଏବେ କାର୍ଯ୍ୟକ୍ରମ ସରିଛି, ଏବେ ଘରକୁ ବିଦାୟ। ସବୁ ଯାଇ ଗାଡ଼ିରେ ବସି ସାରିଲେଣି। ତ ଆମେ ବାପୁନ ଭାଇ ମୁଁ ଚାଲି ଚାଲି ଯାଉଛୁ। କତରୁ ଆମେ ପଳେଇ ଆଇଲୁ, ଟିକେ ବାଟରେ ରହିଯାଇଛୁ ଜଳଖିଆ ଟିକେ ଖାଇବାକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଜଳଖିଆରେ ଆସିଛି ବରା। ବାପୁନ ଭାଇ ବି ଖାଉଛନ୍ତି ବରା। କେମିତି ଲାଗୁଛି ଟେଷ୍ଟ କୁହନ୍ତୁ। ଆଳୁଚପ ଟେଷ୍ଟ କେମିତି ହେଇଛି? ତ ଘରେ ଆସିକି ପହଞ୍ଚି ଗଲୁ। ଏବେ ଗୁଡୁ ଭାଇଙ୍କ ଘରୁ ବାହାରିକି ଚାଲିଲି ମୋ ଘରକୁ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସି ଫ୍ରେଶ୍ ଫ୍ରାସ୍ ହେଇକି ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଘରେ ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କ'ଣ ରୋଷେଇବାସ ହେଇଛି। ତ ସାଙ୍ଗମାନେ, ଇଏ ମୋ ବୋଉ ଦେଖିପାରୁଥିବେ ରୋଷେଇ କରିଛି କଙ୍କଡ଼ା ଭଜା, ଅଣ୍ଡା ତରକାରୀ, ତା ସାଙ୍ଗକୁ ସ୍ପେଶାଲ୍ ଜିନିଷ ମଟନ୍। ତ ଆଜି ଫୁଲ୍ ଜମିବ ପୁରା। ଯାଇଛୁ, ଏବେ ଲଞ୍ଚ ହବ। ଅଛି ଉଷୁନା ଭାତ ଆଉ ମଟନ୍ ଦେଖିପାରୁଥିବେ ଆଉ କଙ୍କଡ଼ା। କଙ୍କଡ଼ା ମୁଁ କେବେ ଖାଏନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଚାଲନ୍ତୁ ଗୋଟେ ଫାର୍ଷ୍ଟ ବାଇଟ୍ ନେବା। ଝୋଳଟା ସାଙ୍ଗମାନେ ମସ୍ତ ହେଇଛି। କଙ୍କଡ଼ା ଭାଇ ଭଲ ଲାଗୁଛି। ଝୋଳଟା ବି ପୁରା ମୋଟା ହେଇଛି, ରାଗୁଆ। ତ ଚାଲନ୍ତୁ ଏବେ ମଟନ୍ ପିସ୍ ଗୋଟେ ଟ୍ରାଏ କରିବା। ସାଙ୍ଗମାନେ, ଭିଡ଼ିଓଟି ଏବେ ସମାପ୍ତ ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।